ବଲାଙ୍ଗୀର ଜିଲ୍ଲା ତୁରେକଲା ଅଞ୍ଚଳରେ ମାତିଛନ୍ ହାତୀ। ଆଖରପାଖର ଗାଁ ଚାଷ ଜମିନେ ପଶି ବନ୍ୟ ଫସଲ ବର୍ବାଦ କରବାର ସାଙ୍ଗେ ଘର ଦ୍ୱାର ଭାଙ୍ଗି ଦେଉଥିବାର ଦେଖବାରକେ ମିଳିଛେ। 15-ଟିକିଆ ହାତୀ ପଲ ଆସିକରି ମହଖଣ୍ଡ ବଗବାହାଲ ଆର୍ କୁଇବାହାଲ ସାଙ୍ଗେ ଆଖରପାଖର ଗାଁନେ ବନେ ନୁକସାନ କରିଛନ୍। ଗଲାକାଏଲ କୁଇବାହାଲ ଗାଁକେ ଯାଇକରି ଧାନ ଚାଷ ବର୍ବାଦ କରବାର ସାଙ୍ଗେ ଦୁଇ ଛନ୍କର ଘର ଭିଲ୍ ଭାଙ୍ଗି ଦେଇଥିବାର ଦେଖବାରକେ ମିଳିଛେ, ଯାହାକେ ନେଇକରି ଚାଷୀ ଆର୍ ସ୍ଥାନୀୟ ଲୋକେ ଡରିକରି ଅଛନ୍। ସେଡ଼େ କଣ୍ଟାବାଞ୍ଜି ବନ ବିଭାଗ ତରଫୁ ହାତୀକେ ଖେଦବା ଲାଗି ଚେଷ୍ଟା ଜାରି ରହିଛେ। ଇଥିର ସାଙ୍ଗେ ହିସାବ କରି ସରକାରୀ ନିୟମ ଥି ଭର୍ଣ୍ଣା ଦିଆଯିବା ବୋଲି କଣ୍ଟାବାଞ୍ଜି ରେଞ୍ଜର ଶ୍ରଦ୍ଧା ଦେବ ବନମାଲି କହିଛନ୍। ହାତୀ ବୋଲେ ତ ବର୍ତ୍ତମାନ ଆମେ କାଉଣ୍ଟିଂ କରୁନାହିଁ, କିନ୍ତୁ ଯାହା ଆମେ ସୂଚନା ମିଳୁଛି 15 ହାତୀ ଅଛନ୍। ନାଇଁ ଧାନ ତ ଯେଉଁଟା ଖାଉଛନ୍ ଆମ ଠାନ୍କି ଯେନ୍ଟା ବି ଆସିଲା ସେଟା ଅନୁକମ୍ପା ଆପ୍ରେ ଆମେ ଗଲା ସେଟା ଛାଡ଼ମୁ, ସେଟା ତ ସରକାରଙ୍କ ନିର୍ଦ୍ଦେଶ ଅଛେ। ଆଉ ଅନୁକମ୍ପା ମାପରେ ଆମେ ପ୍ରତି ତା'ମାନେ ଘଣ୍ଟାଟି ପରେ ଘଣ୍ଟାଟି ତାଙ୍କୁ ଆମେ ମନିଟରିଂ କରୁଛୁ, କୁଆଡ଼େ ହାତୀ ଗଲା କ'ଣ କଲା କେଉଁଠି ରହିଲା, ଆଉ ସେଟା ପାଇଁ ମେସେଜ୍ ବି ଦେଉଛୁ। ନା ଭୟଭୀତ ତ ନିଶ୍ଚିତ ଭାବରେ ସେମାନେ ରହିବେ, କିନ୍ତୁ ଆମେ ବି ତ ତାଙ୍କର ପଛରେ ରହିକି ତାଙ୍କୁ ଯେମିତି ଲୋକଙ୍କୁ କ୍ଷୟକ୍ଷତି ନକରିବା, କୌଣସି ପ୍ରକାର ଘଟଣା ହେବ ସେଥିପାଇଁ ଆମେ ଗଲା ଯେ ଚେଷ୍ଟା ଚଲେଇଛୁ।